ସୁଟିଂ ସାଇଟ୍ରୁ ଭଲ ପାଇ ବିବାହ କରିବାକୁ ଯାଉଥିବା ଓଡ଼ିଆ ସିରିଏଲ୍ ଯୋଡ଼ି। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ସବୁ ଓଡ଼ିଆ ସିରିଏଲ୍ ଗୁଡ଼ିକୁ ନିଶ୍ଚୟ ଦେଖୁଥିବେ ଏବଂ ସବୁ କଳାକାରମାନଙ୍କୁ ମଧ୍ୟ ଆପଣମାନେ ବେଶ୍ ଭଲ ଭାବେ ଜାଣିଥିବେ। ତେବେ ସେଥିମଧ୍ୟରୁ କିଛି ଆଗଧାଡ଼ିର କଳାକାରମାନେ ସୁଟିଂ ସାଇଟ୍ରୁ ଭଲ ପାଇ ଆଗାମୀ ଦିନରେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ତେବେ ସେସବୁ ସିରିଏଲ୍ ଯୋଡ଼ିମାନେ କିଏ ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ଲିଷ୍ଟର ପ୍ରଥମରେ ଆସୁଛନ୍ତି ପ୍ରିୟଙ୍କା ରଥ, ଯିଏକି ବର୍ତ୍ତମାନ ସମୟରେ ସନ୍ଧ୍ୟା ରାଗିଣୀ ସିରିଏଲ୍ରେ ଲିଡ଼୍ରେ ନଜର ଆସୁଛନ୍ତି। ତେବେ ଏ ହେଉଛନ୍ତି ପ୍ରିୟଙ୍କାଙ୍କ ବୟଫ୍ରେଣ୍ଡ, ଯାହାଙ୍କ ପ୍ରକୃତ ନାମ ହେଉଛି ଆଶିଷ ଦାସ। ତେବେ ପ୍ରିୟଙ୍କା ଏବଂ ଆଶିଷ କୁଆଁରୀ ବୋହୂ ସିରିଏଲ୍ର ସୁଟିଂ ସେଟ୍ରୁ ପରସ୍ପରକୁ ଭଲ ପାଇଥିଲେ। ଏହି ଲିଷ୍ଟରେ ଦ୍ୱିତୀୟରେ ଆସୁଛନ୍ତି ସୁମନ ପଟ୍ଟନାୟକ। ତେବେ ଆପଣମାନେ ଜାଣିଥିବେ କି ଆପଣମାନଙ୍କ ଅତି ପ୍ରିୟ ଅଭିନେତ୍ରୀ ସୁମନ ଲୋକପ୍ରିୟ ଅଭିନେତା ସାପ୍ଲିନ ମିଶ୍ରଙ୍କୁ ଡେଟ୍ କରୁଛନ୍ତି ଏବଂ ତାରିଣୀ ଆଖିରେ ତାରା ସିରିଏଲ୍ର ସୁଟିଂ ସମୟରୁ ଉଭୟ ପରସ୍ପରକୁ ଭଲ ପାଇଥିଲେ। ଏହା ସହିତ ଏହି ଦୁଇ ଜଣଙ୍କ ଯୋଡ଼ିକୁ ମଧ୍ୟ ଦର୍ଶକମାନେ ବେଶ୍ ଭଲ ପାଇବା ଦେଉଛନ୍ତି। ଏହି ଲିଷ୍ଟରେ ତୃତୀୟରେ ଆସୁଛନ୍ତି ଅମର ଚିଞ୍ଚାନୀ। ତେବେ ଲୋକପ୍ରିୟ ଅଭିନେତା ଅମର ଏବେ ମୋ ସିନ୍ଦୁରର ଅଧିକାର ସିରିଏଲ୍ରେ ଲିଡ଼୍ରେ ନଜର ଆସୁଛନ୍ତି। ତେବେ ଅମର ରିଅଲ୍ ଲାଇଫ୍ରେ ନିକିତା ମିଶ୍ରଙ୍କୁ ଡେଟ୍ କରୁଛନ୍ତି ଏବଂ ଉଭୟ ଝିଲ୍ଲି ସିରିଏଲ୍ର ସୁଟିଂ ସମୟରୁ ପରସ୍ପରକୁ ଭଲ ପାଇ ବସିଥିଲେ ଏବଂ ବହୁ ସ୍ଥାନରେ ଉଭୟ ପରିବାର ଲୋକଙ୍କ ସହିତ ଏକାଠି ନଜର ଆସିଥିବାର ଦେଖିବାକୁ ମିଳିଛି। ଏହି ଲିଷ୍ଟର ଚତୁର୍ଥରେ ଆସୁଛନ୍ତି ଦେବସ୍ମିତା ପଣ୍ଡା। ତେବେ ଏ ହେଉଛନ୍ତି ଦେବସ୍ମିତାଙ୍କର ବୟଫ୍ରେଣ୍ଡ, ଯାହାଙ୍କର ପ୍ରକୃତ ନାମ ହେଉଛି ରିଷି ଏବଂ ରିଷି ମଧ୍ୟ ଆମ ଅଲିଉଡ଼ର ଜଣେ ଆଗଧାଡ଼ିର ଅଭିନେତା ଅଟନ୍ତି ଏବଂ ବହୁତ ସାରା ସିରିଏଲ୍ରେ ଉଭୟ ନଜର ଆସିସାରିଛନ୍ତି। ତେବେ ତୋ ପାଇଁ ମୁଁ ସିରିଏଲ୍ର ସୁଟିଂ ସେଟ୍ରୁ ପରସ୍ପରକୁ ଭଲ ପାଇଥିଲେ ରିଷି ଏବଂ ଦେବସ୍ମିତା। ଏହି ଲିଷ୍ଟର ପଞ୍ଚମରେ ଆସୁଛନ୍ତି ଶ୍ରେୟାନ। ତେବେ ଆପଣମାନେ ତ ଶ୍ରେୟାନଙ୍କୁ ବହୁତ ସାରା ସିରିଏଲ୍ ଏବଂ ସିନେମାମାନଙ୍କରେ ଜବରଦସ୍ତ ଆକ୍ଟିଂ କରୁଥିବାର ନିଶ୍ଚୟ ଦେଖିବାକୁ ପାଇଥିବେ। ତେବେ ଏ ହେଉଛନ୍ତି ଶ୍ରେୟାନଙ୍କର ଗର୍ଲଫ୍ରେଣ୍ଡ, ଯାହାଙ୍କର ନାମ ହେଉଛି ପ୍ରିୟଙ୍କା ସାମନ୍ତରାୟ। ତେବେ ତୁ କହିବୁ ନା ମୁଁ ସିରିଏଲ୍ର ସୁଟିଂ ସେଟ୍ରୁ ପରସ୍ପରକୁ ଭଲ ପାଇ ଆଗାମୀ ଦିନରେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି ଏହି ଯୋଡ଼ି।